ସରକାରୀ କାର୍ଯ୍ୟକ୍ରମ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ରିଭ୍ୟୁ ମିଟିଂ ଅଛି ତାଙ୍କର, NHAIର ଉଦ୍ଘାଟନ ଅଛି, ଏବଂ ସବୁ ମେ ଫେୟାର୍ର କନଭେନସନ୍ରେ ହେବ ସବୁ କାର୍ଯ୍ୟକ୍ରମ। ତାପରେ ଲଞ୍ଚ ଟୁ ଦଳୀୟ କାର୍ଯ୍ୟକ୍ରମ ଅଛି, ତାପରେ ସେ ଦିଲ୍ଲୀ ଫେରିଯିବେ। ଆଗ ଦିନ ରାତିରେ ଆସିବେ, କାଲି ରାତିରେ ଆସିବେ, ଦୁଇଦିନିଆ କାର୍ଯ୍ୟକ୍ରମ ଅଛି ତାଙ୍କର। ପୂର୍ବତନ ରାଷ୍ଟ୍ରୀୟ ସଭାପତି, ଆଜି ଦେଶର ଗୃହମନ୍ତ୍ରୀ, ଆମ ରାଜନୀତି, ଆମ ଦଳର ଆଜି ଯେଉଁ ବ୍ୟବସ୍ଥା, ଅନ୍ୟାନ୍ୟ ସବୁ କଥାର ସେ ମୁଖ୍ୟ, ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ, ଏବଂ ଯେଉଁ କାର୍ଯ୍ୟକ୍ରମ ରହିବ ସେଇଟା ଦଳର ଆଗାମୀ ସାଂଗଠନିକ ଏବଂ ସୋସିଆଲ ପଲିଟିକାଲ ଅର୍ଗାନାଇଜେସନ ସବୁ ବିଷୟରେ ରହିବ। ସ୍ଥିର ହେବ, ଆମେ ବସିକି କଥା ହେଇକି ସ୍ଥିର କରିବୁ। ଆମ ପ୍ରଭାରୀ ସୁନୀଲ ବଂଶଲଜୀଙ୍କ ସହିତ ଆଲୋଚନା କରିବୁ, ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବୁ, କରିକି କାର୍ଯ୍ୟକ୍ରମ ସ୍ଥିର କରିବୁ। ଏବେ ତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଜଷ୍ଟ ଆସିଲା, ଏବେ ମୁଁ ପାଇଲି 10 ମିନିଟ୍ ତଳେ, ଆମେ ବସିକି କଥା ହେଇକି ଏବେ କରିବୁ ସବୁ ସ୍ଥିର। ନିଶ୍ଚିତ ଭାବରେ ଆମେ 3 ନମ୍ବର ଦଳରୁ ଥିଲୁ, ବହୁତ ତାଙ୍କର ଚେଷ୍ଟା ପ୍ରଚେଷ୍ଟା, ତାଙ୍କ ସଭାପତିତ୍ୱ ସମୟରେ, ରାଷ୍ଟ୍ରୀୟ ସଭାପତି ସମୟରେ ତାଙ୍କ ରଣନୀତି ଆମକୁ 2 ନମ୍ବର ଜାଗାରେ ପହଞ୍ଚାଇଛି, ଏବଂ ଗୋଟେ ବିଜେଡ଼ିର ପାଖାପାଖି ଭୋଟ ପର୍ଯ୍ୟନ୍ତ ପହଞ୍ଚାଇଛି। ଆମେ ପାର୍ଲାମେଣ୍ଟ ନିର୍ବାଚନରେ ମାତ୍ର 9 ଲକ୍ଷ ଭୋଟ୍ ତଳେ ଥିଲୁ, 1,00,000 ଆମେ 92 ଲକ୍ଷ ଭୋଟ୍ରେ ଥିଲୁ। ଇଏ ତାଙ୍କର ନିରନ୍ତର ଓଡ଼ିଶା ଗସ୍ତ, ତାଙ୍କ ରାଷ୍ଟ୍ରୀୟ ସଭାପତିଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ, ଆଉ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା, ଲଗେଇବା, କାମରେ କରିବା, ଏବଂ ତାଙ୍କ ବ୍ୟବସ୍ଥାକୁ ଯେଉଁ ସିଷ୍ଟମରେ ସେ ମାଇକ୍ରୋ ମ୍ୟାନେଜମେଣ୍ଟ, ମାଇକ୍ରୋ ପ୍ଲାନିଂ କରନ୍ତି, ସେ କଥାକୁ ଓଡ଼ିଶା ସବୁଦିନ ମନେ ରଖିଛି ଆଉ ରଖିବ ମଧ୍ୟ। ସେ ଆସିବେ, ସେ ବିଷୟରେ ଆଗକୁ ଯିବା ପାଇଁ ଯାହା ଯାହା ପଦକ୍ଷେପ ସେ କହିବେ, ତାକୁ ଓଡ଼ିଶା ପ୍ରଦେଶ ତ ଗ୍ରହଣ କରିବ। ରାଜନୀତିରେ ସବୁ କିଛି କବାଟ କିଳା ହୁଏନି, ରାଜନୀତିରେ ସବୁ ଖୋଲାମେଲା ଆଲୋଚନା। ତୁମେ ଜାଣିଛ ରାଜନୀତିରେ କ'ଣ ଆଲୋଚନା ହୁଏ, କେମିତି ଆମେ କ'ଣ କରିବା, କେମିତି ସମସ୍ତେ ଲାଗିବା, ପରିଶ୍ରମ କରିବା, କାର୍ଯ୍ୟକ୍ରମ କରିବା, ଇଏ ହେଉଛି ଉଦ୍ଦେଶ୍ୟ। ତାଦେହରେ ସମସ୍ତେ ନିଜ ଅନୁଭବ ଅଭିଜ୍ଞତା ବଢ଼ିଲେ କରିବେ, ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ଅନୁଭବ ସାରା ଦେଶର ରାଜନୀତି, ଉତ୍ତରପ୍ରଦେଶ, ବିଶେଷ କରି ଉତ୍ତରପ୍ରଦେଶ, ଗୁଜୁରାଟଠୁ ଆରମ୍ଭ କରି ସବୁ ରାଜ୍ୟରେ ସିଏ ଗୋଟେ ଲମ୍ବା ସମୟ ରାଜନୀତି ତାଙ୍କ ଅନୁଭବ ଥିବା କାରଣରୁ ସେଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ଫଳପ୍ରଦ ହେବ। ନିଶ୍ଚିତ ଭାବରେ ଗ୍ରାସରୁଟ୍ ଅର୍ଗାନାଇଜେସନକୁ ଭିତ୍ତି କରିକି ତ ଆମେ ଜାଗା ପର୍ଯ୍ୟନ୍ତ ପହଞ୍ଚୁ, ତେଣୁ ଗ୍ରାସରୁଟ୍ ଅର୍ଗାନାଇଜେସନକୁ ଗୁରୁତ୍ୱ ନ୍ୟାଚୁରାଲ ସେ ଦେବେ। ସେ ଗ୍ରାସରୁଟ୍ରୁ ଉଠିକି ଆସିଛନ୍ତି, ସମସ୍ତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ଗୃହମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଯଶସ୍ୱୀ ହେଇଛନ୍ତି ତାଙ୍କ ନିଜ ପରିଶ୍ରମ କାରଣରୁ, ଏବଂ ତଳ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇକି ଆଗକୁ ଆସିବା ପାଇଁ ଯେଉଁ ଚେଷ୍ଟା ଉଦ୍ୟମ, ସେଥିପାଇଁ ସେମାନେ ଆଗକୁ ଆସିଛନ୍ତି। କଂଗ୍ରେସ ତା ଷ୍ଟ୍ରାଟେଜିରେ ଥାଉ, ସେଥିରେ କିଛି ନାହିଁ, ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କମ୍ କଲେ ଭଲ ହେବ। କଂଗ୍ରେସ ତାର ସର୍ଭାଇଭାଲ୍ ପାଇଁ ସେ କରୁଛି ନିଶ୍ଚିତ ଭାବରେ, ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ପଲିସି, ଅଲ୍ ଇଣ୍ଡିଆ ଇଏ ସେମାନେ କରୁଛନ୍ତି, କିନ୍ତୁ ସେଥିରେ କିଛି ଲାଭ ହେବନି, କାରଣ ବିଜେପି ତା ରାସ୍ତାରେ ଅଛି। ଆମ ନୀତି ଆଦର୍ଶ ବିଚାରଧାରା, ଆମ କାର୍ଯ୍ୟପନ୍ଥା, ଆମ ନିର୍ଦ୍ଧାରଣ, ଏଠି ଆମେ ଅଲ୍ଟରନେଟିଭ୍ ପାର୍ଟି କାହା ମୁଁ କାହାରି ସହିତ ଆମର ମୁଁ କାଲି ସ୍ପଷ୍ଟ କରିଦେଇଛି, ସେଥିରେ ଆଉ ଆଲୋଚନା ଚର୍ଚ୍ଚା ଅଧିକ କରିବାନି। ବିଜେପି ଏଥର ଯଶସ୍ୱୀ ହେବା ପାଇଁ ସ୍ୱପ୍ର ଉଦ୍ୟମ କରିବ, ଲଢ଼ିବ, 147 ସିଟ୍ ଲଢ଼ିବ, 21 ସିଟ୍ ଲଢ଼ିବ, ଭଲକି ଲଢ଼ିବ, ଏବଂ 2 ଦଳ ଭିତରେ ଲଢ଼ାଲଢ଼ି ହେବ। ଆଉ ବିଜେଡ଼ି ପ୍ରତି ବିଜେଡ଼ିର ଲୋକମାନେ ହିଁ, ବିଜେଡ଼ି ଲୋକମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ। କେତେ ଗୁରୁତ୍ୱ ବହନ କରିବ ଆପଣଙ୍କ ସହିତ ଯେଉଁ ବୈଠକ ଅଛି, ଗୁରୁତ୍ୱ ନ୍ୟାଚୁରାଲ ଅମିତ ଜୀଙ୍କ ବୈଠକ, ସମସ୍ତଙ୍କୁ ଉତ୍ସାହପ୍ରଦ ବୈଠକ ହେବ, ସମସ୍ତେ ଉତ୍ସାହିତ ହେବେ, ସମସ୍ତେ ତାଙ୍କଠୁ ଶୁଣିବାକୁ ଚାହିଁବେ, ଏବଂ ତାଙ୍କର ଯେଉଁ ଅନୁଭବ ଅଭିଜ୍ଞତା ଓଡ଼ିଶା ଉପରେ, ବିଶେଷ କରି ଓଡ଼ିଶାରେ ଯେଉଁ ଅନୁଭବ ଅଭିଜ୍ଞତା, ସେ 9 ବର୍ଷ ହେଲା ନିରନ୍ତର ଆସୁଛନ୍ତି ଏଠିକି, ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କ ନଖଦର୍ପଣ ଏଭ୍ରିଥିଂ ଅଛି, ସେ ନିଶ୍ଚିତ ଭାବରେ ଓଡ଼ିଶା ସଂଗଠନ ପାଇଁ ବହୁତ ଆଗକୁ ଯିବ। କେଉଁମାନେ ହେବେ ଆମେ ବସିକି ନିଷ୍ପତ୍ତି କରିବୁ, କଥା ଏଗ୍ରେସିଭ୍ ମୁଡ଼୍ରେ ଲୋଡ଼ କରିବୁ। ବିଜେଡ଼ି ଆପଣ ତ ଯାଉନାହାନ୍ତି, ବିଜେଡ଼ି ସୁପ୍ରିମୋଙ୍କୁ ପଚାରନ୍ତେ ସିନା, ମୁଁ ତ 100 ଥର ଆପଣଙ୍କୁ କହିଲିଣି, ଆପଣ ପଚାରନ୍ତୁ କାହିଁକି ସେ ସମର୍ଥନ ଦେଉଛନ୍ତି। ଆପଣ ଥରେ ଗଲେ ହେଇପାରୁନା, ସେ ତ ମନ୍ତ୍ରୀଙ୍କୁ ଭେଟୁନାହାନ୍ତି, MLA ଭେଟୁନାହାନ୍ତି, ଆପଣଙ୍କୁ ଭେଟୁନାହାନ୍ତି, ଜଣାପଡ଼ୁଛି, ଚତୁର୍ଥ ଗଣତନ୍ତ୍ର ତ ଭେଟୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ତେଣୁ ଆପଣ ତାଙ୍କୁ ପଚାରିବେ ନା ସମର୍ଥନ, ଆମକୁ ଜଣେ ସମର୍ଥନ ଦେବ, ଆମେ ନେବା ପାଇଁ ମନା କରିବୁ? ମୁଁ ଗାଁରେ ବୁଲୁଛି, କଂଗ୍ରେସ ଲୋକ କହିବେ ମୋତେ ଭୋଟ୍ ଦେବେ, ମୁଁ ମନା କରିବି? କଂଗ୍ରେସ ଲୋକ, କମ୍ୟୁନିଷ୍ଟ ଲୋକ କହିବେ ଭୋଟ୍ ଦେବେ, ମୁଁ ମନା କରିବି ତାଙ୍କୁ ଦେବାକୁ? ମୋତେ ବିଜେଡ଼ି ଲୋକ କହିବେ ଭୋଟ୍ ଦେବାକୁ, ମୁଁ ମନା କରିବି ଭୋଟ୍ ଦେବା? ଗତଥର ମୁଁ 30,000 ଉର୍ଦ୍ଧ୍ୱ ବିଜେଡ଼ି ଭୋଟ୍ ପାଇଛି ମୋ ବିଧାନସଭାରେ, ସବୁ ଜାଗାରେ ବିଜେଡ଼ିର ଭୋଟ୍ ନ ପାଇଲେ ଆମେ 92 ଲକ୍ଷ ଭୋଟ୍ କେଉଁଠୁ ପାଇଲୁ? କିଏ ସେଟା, ସେଟା ତୁମେ ତାଙ୍କ ସୁପ୍ରିମକୁ ପଚାରିଲେ ଉତ୍ତର ପାଇବ ନା? ଆଉ ମୋଠୁ ପଚାରିଲେ ତ ମୁଁ ଗୋଟେ କଥା କହିବି ନା, ତୁମେ ତାଙ୍କ ବିଜେଡ଼ି ସୁପ୍ରିମକୁ ଭେଟ, ବିଜେଡ଼ିର ସୁପ୍ରିମ ଉତ୍ତର ଦେଇପାରିବେ କ'ଣ ପାଇଁ ସେମାନେ ସମର୍ଥନ ଦେଇଛନ୍ତି।